ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି ତଥା ପ୍ରଦେଶ କଂଗ୍ରେସ କମିଟିର ସଦସ୍ୟ ରବି ଶତପଥୀ ଖଇରା କଂଗ୍ରେସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ଏଥିରେ ଶିମୁଳିଆ ଓ ଖଇରାରେ କଂଗ୍ରେସ କିଭଳି ଭାବରେ ତାର ସ୍ଥିତି ସୁଦୃଢ଼ କରିପାରିବ ସେହି ବିଷୟରେ କଂଗ୍ରେସ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହାସହ ସିଧାସଳଖ କଂଗ୍ରେସ ଦଳ ଛାଡ଼ି ପଦ୍ମ ଧରୁଥିବା ନେତାମାନଙ୍କୁ ଟାର୍ଗେଟ କରି ସେ ବିଭିନ୍ନ ଆକ୍ଷେପ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବ୍ଲକ କଂଗ୍ରେସର ନେତୃବୃନ୍ଦ ଏବଂ କର୍ମୀମାନେ ଉପସ୍ଥିତ ଥିଲେ। ମାନନୀୟ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ସଭାପତି ହେବା ପରେ କଂଗ୍ରେସରେ କଂଗ୍ରେସ ଉଠୁଛି ଏବଂ କଂଗ୍ରେସ ବର୍ତ୍ତମାନ ଓଡ଼ିଶାରେ ଆଗାମୀ ଦିନରେ ସରକାର କରିବ ବୋଲି ଆମର ଆଶା ହେଇଛି। ତେଣୁ କଂଗ୍ରେସ କର୍ମୀ ବର୍ତ୍ତମାନ ନିଜ ଦାୟିତ୍ୱ ନିଜେ ବୁଝି ସଂଗଠନକୁ ମଜବୁତ କରିବା ପାଇଁ ନିଜ ଶକ୍ତି ବଳରେ ନିଜେ ଲାଗିଛନ୍ତି। ତେଣୁ ମୁଁ ଏ ଖଇରା ମାଟିର ପୁଅ, ତେଣୁ ଏ ଖଇରା ଶିମୁଳିଆ ମୋର ଗାଁ ଏବଂ ଖଇରା ଶିମୁଳିଆର କଂଗ୍ରେସ ସଂଗଠନକୁ ସଂଗଠିତ କରିବା ପାଇଁ ଏଟା ମୋର ଗୋଟେ ନୈତିକତା ଏବଂ ମୋର ଦାୟିତ୍ୱ। କଂଗ୍ରେସ ସବୁବେଳେ ମୁଁ କର୍ମୀ କହିଥାଏ ଯେ ଲୋକମାନଙ୍କ ସହିତ ଥାଅ ଏବଂ ଲୋକମାନଙ୍କର ସମସ୍ୟା ବୁଝ ଏବଂ କଂଗ୍ରେସ ସଂଗଠନକୁ ସବୁବେଳେ ମଜବୁତ କର। ଯିଏ ଯାହାର ଯେତେ ଶକ୍ତି ସାମର୍ଥ୍ୟ ଶକ୍ତି ଅନୁସାରେ କଂଗ୍ରେସକୁ ସଂଗଠିତ କରିବାର ଅଛି। ଖଇରା ଶିମୁଳିଆରେ ଯେହେତୁ ଗୋଟେ କଂଗ୍ରେସ ପ୍ରତି ଆହ୍ୱାନ ହେଇଛି, ତେଣୁ ମୋର ନିଜର ଦାୟିତ୍ୱ, ମୁଁ କଂଗ୍ରେସର ଯେହେତୁ ଏତେ ଦିନ ଧରି ଏବଂ ବିଭିନ୍ନ କଂଗ୍ରେସର ବିଭିନ୍ନ କାର୍ଯ୍ୟପନ୍ଥା ସହିତ ରହିଛି ଏବଂ କଂଗ୍ରେସକୁ ଏଠି ସଂଗଠନକୁ ମଜବୁତ କରିବାର ମୋର ଦାୟିତ୍ୱ ରହିଛି, ମୁଁ ସେ ଦାୟିତ୍ୱ ରହିଛି। କଂଗ୍ରେସର ବହୁତ ପୁରୁଣା ଓ ଛୁଆଟି ଦିନରୁ କଂଗ୍ରେସ ସହିତ ଜଡ଼ିତ ଏବଂ ତାଙ୍କ ବାପଦାଦା ବି କଂଗ୍ରେସ ସେମାନେ ଥିଲେ କହିଲେ ଏବଂ ସବୁ କଂଗ୍ରେସ କର୍ମୀ ଆମ ସହିତ ଅଛନ୍ତି। କଂଗ୍ରେସ ଖଇରା ଶିମୁଳିଆରେ ବରଂ ବୃଦ୍ଧି ହବ କମିବନି। ଯଦି ସେଭଳିଆ ଗଣିତ ମାଧ୍ୟମରେ ହିସାବ କରିବା ଦୁଇ କଲେ ଦଶ ଆସିବେ। ତେଣୁ ସେ ଏତେ ଦିନ ଧରି ଏଠି ନେତା ଥିବା ଫଳରେ କଂଗ୍ରେସର କର୍ମୀମାନେ କିଛି ବସିଯାଇଥିଲେ, ନିଷ୍କ୍ରିୟ ହେଇଯାଇଥିଲେ, କିଛି ଇଭିନ୍ ଅନ୍ୟ ଦଳରେ ବି ଥିଲେ, ସେମାନେ ସବୁ ବର୍ତ୍ତମାନ ପ୍ରସ୍ତୁତ। କଂଗ୍ରେସକୁ ଯେତେବେଳେ ଗୋଟେ ଆହ୍ୱାନ ଦିଆଯାଇଛି ସେମାନେ ସବୁ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି, କଂଗ୍ରେସକୁ ବି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆମେ 60,000 ଭୋଟରେ ଥିଲୁ, ଏବେ ବର୍ତ୍ତମାନ 80,000 ଭୋଟରେ ରହୁଛୁ। ଦେଖନ୍ତୁ ବିଜେପି ଖଇରା ଶିମୁଳିଆରେ ଆମେ ଧରୁ ଯେଉଁ ରକମ ତାଙ୍କର ରାଜ୍ୟ ଅବସ୍ଥା, ସାଇନ୍ ବୋର୍ଡ ପାର୍ଟି, ତାପରେ କ୍ରମଶଃ ରହିଛି ପ୍ରଚାର ପ୍ରସାର ପାର୍ଟି, ପାଣିପଟୁକା ଭଳିଆ ଯାହା ବି ତାଙ୍କର 2014 ପୂର୍ବରୁ ହୋଇଥିଲା, ତେଲ ରେଟ୍ 2 ଟଙ୍କା ବଢ଼ିଲେ ତାଙ୍କର ଡାଉନ୍ ମିଟର ହେଉଛି 10 ଟଙ୍କା। ତେଣୁ ତାଙ୍କୁ ଖଇରା ଶିମୁଳିଆରେ ତାଙ୍କର ଏତେ ଗୁରୁତ୍ୱ ନୁହେଁ, ଆମର ଏଠି ପ୍ରତିଦ୍ୱନ୍ଦ୍ୱୀ ବିଜେଡି। କିନ୍ତୁ ବିଜେଡିରେ ବର୍ତ୍ତମାନ ତାଙ୍କର ଏରକମ ଅବସ୍ଥା, ଖୋଜିଲି ଗଛ ପାଲଟି ଯାଇଛି, ତାଙ୍କର ପାଉଚ ପାଉଚ ପ୍ରତି କେତେ ଗୁଣ ତାଙ୍କର ଗାଇବା ସମୟ ଆସିବା ଆମେ ଦେଖେଇଦେବୁ। ଏଇ ଖଇରା ଶିମୁଳିଆ ହିଁ କଂଗ୍ରେସ ଜିତିବ।